ନବ ଏକ ଯୁବକ ଥିଲା। ସେଇଦିନ ରାତି ମେହନତ କରି ଟଙ୍କା ଜମା କରୁଥିଲା। ତାର ଏକ ବଡ଼ ସ୍ୱପ୍ନ ଥିଲା, ନିଜର ଏକ ନୂଆ କାର କିଣିବା। ଏକ ଦିନ ତାର ସ୍ୱପ୍ନ ସତ୍ୟ ହେଲା। ନବ ଏକ ଚମକୁଥିବା ଲାଲ କାର କିଣିଲା। ସେ ଖୁସିରେ ଭରିଗଲା। ସେ ତୁରନ୍ତ ତାର ଗର୍ଲଫ୍ରେଣ୍ଡ ରିୟାକୁ ଫୋନ୍ କଲା। ନବ କହିଲା, ରିୟା, ମୁଁ ନୂଆ କାର କିଣିଛି। ଚାଲନ୍ତୁ ଆଜି ଆମେ ଘୂରିବାକୁ ଯିବା। ରିୟା ବହୁତ ଖୁସି ହେଲା ଏବଂ କହିଲା, ବାଃ, ମୁଁ ତୁରନ୍ତ ଆସୁଛି। କିଛି ସମୟ ପରେ ରିୟା ଆସିଲା। ନବ କାର ଦ୍ୱାର ଖୋଲି ତାକୁ ବସିବାକୁ କହିଲା। ଦୁହେଁ କାର ଚଳାଇ ସମୁଦ୍ର ପାଖକୁ ଘୂରିବାକୁ ଗଲେ। ପଥରେ ସୁନ୍ଦର ଗୀତ ଚାଲୁଥିଲା ଏବଂ ହାଲୁକା ପବନ ବହୁଥିଲା। ରିୟା କହିଲା, ନବ, ତୁମର ନୂଆ କାର ବହୁତ ସୁନ୍ଦର। ନବ ହସି କହିଲା, କାରଠାରୁ ବି ଅଧିକ ସୁନ୍ଦର ତୁମେ। ସେମାନେ ସମୁଦ୍ର ପାଖରେ କାର ରଖି ସୁନ୍ଦର ସନ୍ଧ୍ୟା ଦେଖୁଥିଲେ। ସେଦିନ ନବ ଓ ରିୟା ପାଇଁ ଏକ ସ୍ମରଣୀୟ ଦିନ ହେଲା। ଶିକ୍ଷା, ମେହନତ କଲେ ସ୍ୱପ୍ନ ସତ୍ୟ ହୁଏ ଏବଂ ପ୍ରିୟ ଲୋକଙ୍କ ସହିତ ଖୁସି ବାଣ୍ଟିଲେ ଜୀବନ ଅଧିକ ସୁନ୍ଦର ହୁଏ। ଗାଁରେ ସବୁଠୁ ଅଲଗା ପ୍ରକୃତିର ଛୁଆ ଥିଲା ନବ। ସେ ଅଳ୍ପ ଦୁଷ୍ଟୁ, ଅଳ୍ପ ଭୋଳା ଓ ଅଳ୍ପ ଫିଲ୍ମି ଟାଇପ୍। ଦିନଭର ସେ ମୋବାଇଲ ଧରି ରିଲ୍ସ ଦେଖୁଥିଲା ଓ ଭାବୁଥିଲା, ମୋର ଜୀବନରେ କେବେ ଆସିବ ଏକ ସୁନ୍ଦର ଗର୍ଲଫ୍ରେଣ୍ଡ। ଏକ ଦିନ ଗାଁକୁ ନୂଆ ଝିଅ ଆସିଲା। ତାର ନାମ ଥିଲା ସୋନାଳି। ସେ ସହରରୁ ଆସିଥିଲା ଓ ଗାଁରେ ନୂଆ ଶିକ୍ଷୟିତ୍ରୀ ଭାବେ ଯୋଗ ଦେଇଥିଲା। ସେଦିନ ନବ ପ୍ରଥମେ ତାକୁ ଦେଖିଲା। ତାର ହୃଦୟ ଧଡ଼କି ବଢ଼ିଗଲା। ଏହା ହିଁ ମୋର ଡ୍ରିମ୍ ଗର୍ଲଫ୍ରେଣ୍ଡ, ନବ ମନେ ମନେ କହିଲା। ପରଦିନ ସକାଳେ ନବ ନୂଆ ସର୍ଟ ପିନ୍ଧି, ଚୁଡ଼ିରେ ତେଲ ଲଗାଇ, ହାତରେ ଫୁଲ ନେଇ ପାଖକୁ ଗଲା। କିନ୍ତୁ ସୋନାଳିଙ୍କୁ ଦେଖିଲା ପରେ ସେ କିଛି କହିପାରିଲା ନାହିଁ। ମୁହଁ ଲାଲ ହୋଇଗଲା। ସୋନାଳି ହସି କହିଲେ, ନବ, ତୁମେ କାହିଁକି ଏତେ ଚୁପ୍? ନବ ଭୟଭୀତ ହୋଇ କହିଲା, ମୁଁ ତୁମକୁ କିଛି କହିବାକୁ ଚାହୁଁଥିଲି। କହନ୍ତୁ। ସୋନାଳି ହସିଲେ। ମୁଁ ତୁମକୁ ଭଲ ପାଏ, ନବ ଏକ ଶ୍ୱାସରେ କହିଦେଲା। ସୋନାଳି ଆଶ୍ଚର୍ଯ୍ୟ ହେଲେ, କିନ୍ତୁ ସେ ରୁଷିଲେ ନାହିଁ। ସେ ଶାନ୍ତ ଭାବେ କହିଲେ, ନବ, ଭଲ ପାଇବା କେବଳ ଦେଖିଲେ ହେଉନି। ପ୍ରଥମେ ତୁମେ ନିଜକୁ ଭଲ ମଣିଷ ଭାବେ ପ୍ରମାଣ କର। ପଢ଼ାଶୁଣା କର, କିଛି ହେଉ, ତାପରେ ଦେଖିବା। ସେଇଦିନ ନବ ଅଳ୍ପ ଦୁଃଖୀ ହେଲା, କିନ୍ତୁ ସେଇ କଥା ତାଙ୍କ ମନକୁ ବଦଳାଇ ଦେଲା। ସେ ନିଷ୍ପତ୍ତି ନେଲା, ମୁଁ ପ୍ରଥମେ ନିଜ ଜୀବନକୁ ସଠିକ୍ ପଥରେ ନେବି। କିଛି ବର୍ଷ ପରେ ନବ ଗାଁରେ ଏକ ସଫଳ ଯୁବକ ହେଲା। ସେ ନିଜ ବ୍ୟବସାୟ ଆରମ୍ଭ କରିଲା ଓ ସବୁଙ୍କ ମନ ଜିତିଲା। ଏକ ଦିନ ମେଳାରେ ନବ ଓ ସୋନାଳି ପୁଣି ମିଶିଲେ। ସୋନାଳି ହସି କହିଲେ, ତୁମେ ଏବେ ସତ୍ୟରେ ବଦଳିଗଲା। ନବ ହସି କହିଲା, ତୁମ କଥା ମୋର ପ୍ରେରଣା ଥିଲା। ସେହି ଦିନରୁ ତାଙ୍କ ମିତ୍ରତା ଆରମ୍ଭ ହେଲା। ଆଉ ଆସ୍ତେ ଆସ୍ତେ ସେହି ମିତ୍ରତା ପ୍ରେମରେ ପରିଣତ ହେଲା। ସମୁଦ୍ର ତଳେ କିଛି ଚମକୁଛି। ଓ, ଏହା କ'ଣ ସତରେ ପୁରୁଣା ସୁବର୍ଣ୍ଣ ଜାହାଜ ହେବ କି? ମୁଁ ନିକଟରୁ ଦେଖିବାକୁ ପଡ଼ିବ। ଏହା ସତରେ ଗୋଟେ ସୁବର୍ଣ୍ଣ ଜାହାଜ ଭଳି ଲାଗୁଛି। ଡ୍ରୋନ୍ କ୍ୟାମେରାକୁ ତଳେ ପଠାଉଛି। ଆଜି ଆମେ ଏହି ରହସ୍ୟର ସତ୍ୟ ଦେଖିବୁ। ହାୟ ଦେବ, ଏହା ସତରେ ଗୋଟେ ବିଶାଳ ସୁବର୍ଣ୍ଣ ଜାହାଜ। ଏହା ଶତାବ୍ଦୀ ପୁରୁଣା ଲାଗୁଛି। ଏହା ଅଦ୍ଭୁତ। ଜାହାଜ ଭିତରେ ଧନର ଗୁପ୍ତ କୋଠା ଅଛି। ଏଠାରେ ନିଶ୍ଚୟ ଅନେକ ରହସ୍ୟ ଲୁଚିଛି। ଅବାକ୍, ଏହା ଗୋଟେ ପ୍ରାଚୀନ ସୁବର୍ଣ୍ଣ ଚିହ୍ନ। ଏହାର ମୂଲ୍ୟ ଏବଂ ଇତିହାସ, ଏହା କ'ଣ? ଅବିଶ୍ୱାସନୀୟ। ଏହା ତ ଗୋଟେ ବିଶାଳ ସୁବର୍ଣ୍ଣ ଧନ ଭଣ୍ଡାର। ଏତେ ଧନ କେବେ ଦେଖିନଥିଲି। ହେ ଭଗବାନ, ଏଠାରେ ଗୋଟେ ପ୍ରାଚୀନ ରାଜାଙ୍କ ଆସନ ଅଛି। ଏହି ଜାହାଜ ସାୟଦ ରାଜସିକ ଧନର ରକ୍ଷା କରୁଥିଲା। ଅଦ୍ଭୁତ। ଏହା ଗୋଟେ ପୁରୁଣା ଧନର ନକ୍ଷା। ସାୟଦ ଏହା ଆଉ ଗୋଟେ ବଡ଼ ରହସ୍ୟକୁ ଦେଖାଉଛି। ମା, ଆଜି କ'ଣ ତରକାରୀ କରଛୁ? ଆଜି ପନିର ଓ ଛତୁ ତରକାରୀ। ଆଜି ତ ରବିବାର। ମୁଁ ନନଭେଜ ଖାଇବି। ସନ୍ଧ୍ୟାରେ ତ ବାପା ଆସିଲେ ପରେ ମଟନ କରିଦେବି। ମୁଁ ଦୋକାନକୁ ଯାଇ ଚିକେନ ପକୋଡା ଖାଇ ଆସୁଛି। ଏହି ରାସ୍ତାଟା ଆଜି କିଛି ଭୟଙ୍କର ଲାଗୁଛି। ମୁଁ ଝିଅ ରୂପ ଧରି ଗାଁକୁ ଯିବି। ଆଜି ସ୍କୁଲ ପରେ ଘରକୁ ଯିବାକୁ ପଡ଼ିବ। ଏବେ ସମସ୍ତେ ମୋତେ ପୁରୀ ହେଲା। କ'ଣ ହେଲା? ସମସ୍ତେ କାହିଁକି ଡରୁଛନ୍ତି? କେହି ତ ରୂପ ଧରି ଗାଁକୁ ଆସିଛି।
ତାହେଲେ ସେ ଡାହାଣୀ। ଚଳ ଜଙ୍ଗଲ ବାବାଙ୍କୁ ପଚାରିବା। ଏହା ଡାହାଣୀ। ବହୁତ ଚତୁର। ଦେଖ ସେ ଡାହାଣୀ। ତମେ ମୋତେ ଧରି ପାରିବ ନାହିଁ। ଓମ୍ ଦୁଷ୍ଟ ଶକ୍ତି ନାଶ ହେଉ। ନା, ମୋ ଶକ୍ତି ଗାଁ ବଞ୍ଚିଗଲା। ସମସ୍ତେ ଏକତ୍ର ରହିଲେ କେହି ଆମକୁ ହରାଇ ପାରିବ ନାହିଁ। ଜାଣେନି କାହିଁକି ଆଜି ଏ ବଂଶୀ କିଛି ଅଲଗା ସୁର ତାରିଛି। ଯେମିତି କିଏ ଜଣେ ଖାସ୍ ଲୋକ ଆସିବାକୁ ଥିବ। ପୁରୀର ଜଗନ୍ନାଥ ମନ୍ଦିର ସହିତ ଜଡ଼ିତ ଅଛି ଅନେକ ଅଦ୍ଭୁତ ରହସ୍ୟ। ଆସନ୍ତୁ ଜାଣିବା ଏହି ପବିତ୍ର ଧାମର ଐଶ୍ୱର୍ଯ୍ୟ କାହାଣୀ। ହେ ପ୍ରଭୁ ଜଗନ୍ନାଥ, ମୁଁ ଆପଣଙ୍କ ଦର୍ଶନ ପାଇଁ ଆତୁର। ଏହି ପୃଥିବୀରେ ଆପଣଙ୍କ ଦିବ୍ୟ ରୂପକୁ ପ୍ରତିଷ୍ଠା କରିବା ମୋର ଏକମାତ୍ର ସ୍ୱପ୍ନ। ଇନ୍ଦ୍ରଦ୍ୟୁମ୍ନ, ମୋର ରୂପ ନୀଳମାଧବ ଭାବେ ଏହି ଭୂମିରେ ଗୁପ୍ତ ଅଛି। ଏହା ସ୍ୱପ୍ନ ନୁହେଁ। ପ୍ରଭୁ ନିଜେ ମୋତେ ଆଦେଶ ଦେଇଛନ୍ତି। ମୁଁ ନୀଳମାଧବଙ୍କୁ ଖୋଜିବି। ଶୁଣନ୍ତୁ ସମସ୍ତେ, ପ୍ରଭୁ ନୀଳମାଧବଙ୍କ ଆଦେଶ ମୋ ପାଖରେ ଆସିଛି। ତୁରନ୍ତ ତାଙ୍କ ଖୋଜ ପାଇଁ ଦୂତମାନେ ପ୍ରସ୍ଥାନ କରନ୍ତୁ। ପ୍ରୟକ୍ତ ଶ୍ରୀ ତୁମେ ମୋର ସବୁଠୁ ବିଶ୍ୱାସଯୋଗ୍ୟ ବ୍ରାହ୍ମଣ। ନୀଳମାଧବଙ୍କୁ ଖୋଜି ଆମ ରାଜ୍ୟକୁ ତାଙ୍କ ଦିବ୍ୟ ସୂଚନା ଆଣ। ହେ ପ୍ରଭୁ ନୀଳମାଧବ, ଆପଣଙ୍କ ଦର୍ଶନ ପାଇଁ ମୁଁ ଏହି ଘନ ଜଙ୍ଗଲ ମଧ୍ୟରେ ପ୍ରବେଶ କରୁଛି। ମୁଁ ଶୁଣିଛି ଯେ ଆପଣ ନୀଳମାଧବଙ୍କ ଭକ୍ତ। ମୋର ରାଜାଙ୍କ ଆଦେଶରେ ମୁଁ ତାଙ୍କ ଦର୍ଶନ ପାଇଁ ଆସିଛି। ଦୟାକରି ମୋତେ ସତ୍ୟ ପଥ ଦେଖାନ୍ତୁ। ନୀଳମାଧବ ଆମର ଆରାଧ୍ୟ ଦେବତା। ତାଙ୍କର ସ୍ଥାନ ସମସ୍ତଙ୍କୁ ଜଣାଇବା ସମ୍ଭବ ନୁହେଁ। ଏହା ଆମ ପରମ୍ପରାର ଗୁପ୍ତ ରହସ୍ୟ। ମୁଁ କେବଳ ଏକ ଭକ୍ତ। ମୋର ଇଚ୍ଛା କେବଳ ପ୍ରଭୁଙ୍କ ଦର୍ଶନ। ଦୟାକରି ମୋର ଭକ୍ତିରେ ଆପଣ ବିଶ୍ୱାସ କରନ୍ତୁ। ତୁମର ଭକ୍ତିକୁ ଦେଖି ମୋର ହୃଦୟ ପିଘଳିଛି। ମୁଁ ତୁମକୁ ନୀଳମାଧବଙ୍କ ନିକଟକୁ ନେବି, କିନ୍ତୁ ତୁମ ଆଖିକୁ ବାନ୍ଧି ନେବାକୁ ପଡ଼ିବ। ମୋର ଆଖି ବନ୍ଦ ହୋଇଥିଲେ ମଧ୍ୟ ମୋର ଆସ୍ଥା ପ୍ରଭୁଙ୍କ ଦିଗରେ ଖୋଲା ଅଛି। ହେ ନୀଳମାଧବ, ଏହା ଅଦ୍ଭୁତ ଦିବ୍ୟ ରୂପ। ହେ ନୀଳମାଧବ, ମୋର ଜୀବନ ଧନ୍ୟ ହୋଇଗଲା। ହେ ପ୍ରଭୁ, ଏହି କ'ଣ ଦିବ୍ୟ ଲୀଳା? ଆପଣ ଆମକୁ ଏମିତି ଛାଡ଼ି କେଉଁଠି ଗଲ? ମୁଁ ଏଠାରେ ଆଉ ରହିବି ନାହିଁ। ସମୁଦ୍ର କୂଳରେ ଦାରୁ ରୂପେ ଆବିର୍ଭାବ ହେବି। ମହାରାଜ ନୀଳମାଧବ ଅନ୍ତର୍ଧାନ ହୋଇଗଲେ, କିନ୍ତୁ ଆକାଶବାଣୀ ହୋଇଛି ସେ ସମୁଦ୍ର କୂଳରେ ଦାରୁ ରୂପେ ପୁନର୍ଜନ୍ମ ନେବେ। ଏହି ହେଉଛି ସେଇ ଦିବ୍ୟ ଦାରୁ। ପ୍ରଭୁ ନିଜେ ଆମ ପାଖକୁ ଆସିଛନ୍ତି। ଏହି ଦାରୁରୁ ପ୍ରଭୁଙ୍କ ନୂତନ ରୂପ ତିଆରି ହେବ। ମହାରାଜ, ଏହି ଦିବ୍ୟ ଦାରୁରୁ ପ୍ରଭୁଙ୍କ ମୂର୍ତ୍ତି ତିଆରି କରିବାକୁ ମୁଁ ସକ୍ଷମ, କିନ୍ତୁ ମୋର ଏକ ସର୍ତ୍ତ ଅଛି। ମୁଁ ଏହି ଦିବ୍ୟ ଦାରୁରୁ ପ୍ରଭୁଙ୍କ ମୂର୍ତ୍ତି ତିଆରି କରିବି, କିନ୍ତୁ 21 ଦିନ ପର୍ଯ୍ୟନ୍ତ କେହି ମଧ୍ୟ। ମହାରାଜ, ଭିତରୁ ଶବ୍ଦ କାହିଁକି ବନ୍ଦ ହୋଇଗଲା? ମୋତେ ଭୟ ଲାଗୁଛି। କିଛି ଅପରାଧ ଘଟିନି ତ? ଏହା ପ୍ରଭୁଙ୍କ ଦିବ୍ୟ ଇଚ୍ଛାଦ। ସେ ଏହି ରୂପରେ ଜଗତକୁ ଦର୍ଶନ ଦେବେ। ଏଠାରେ ମହାନ ଜଗନ୍ନାଥ ମନ୍ଦିର ନିର୍ମାଣ ହେବ। ଏହା ହେଉଛି ପୁରୀର ପବିତ୍ର ଶ୍ରୀ ଜଗନ୍ନାଥ ମନ୍ଦିର। ଏଠାରେ ପ୍ରତିଦିନ ଭକ୍ତମାନେ ଭଗବାନ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସନ୍ତି। ପୁରାତନ ସମୟରେ ରାଜା ଇନ୍ଦ୍ରଦ୍ୟୁମ୍ନ ଭଗବାନ ଜଗନ୍ନାଥଙ୍କ ପାଇଁ ଏହି ମହାନ ମନ୍ଦିର ନିର୍ମାଣ କରାଇଥିଲେ। କୁହାଯାଏ ଯେ ଦିବ୍ୟ ଶିଳ୍ପୀ ବିଶ୍ୱକର୍ମା ଗୁପ୍ତ ଭାବେ ଏହି ମୂର୍ତ୍ତିଗୁଡ଼ିକ ତିଆରି କରିଥିଲେ। ଏଭଳି ଭାବେ ପ୍ରକଟ ହେଲେ ଭଗବାନ ଖିଦେ ପାଡ଼େ ବାହାରିବେ। ପୁରୀର ସବୁଠୁ ବଡ଼ ଉତ୍ସବ ହେଉଛି ରଥଯାତ୍ରା। ଏହି ଦିନ ଭଗବାନ ଜଗନ୍ନାଥ, ବଳଭଦ୍ର ଓ ତାର ଭକ୍ତ ଏକସାଥିରେ ରଥର ରସି ଟାଣନ୍ତି। ତାଙ୍କର ଅଟୁଟ ଭକ୍ତିରେ ସମଗ୍ର ପୁରୀଧାମ ଭକ୍ତିମୟ ହୋଇଯାଏ। ରଥଯାତ୍ରାରେ ଭଗବାନ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ଗୁଣ୍ଡିଚା ମନ୍ଦିରକୁ ପହଞ୍ଚନ୍ତି। ପୁରୀ ଜଗନ୍ନାଥ ମନ୍ଦିରର ରସୋଇ ଘର ବିଶ୍ୱର ସବୁଠୁ ବଡ଼ ମନ୍ଦିର ରସୋଇ ଘର ଭାବେ ପରିଚିତ। ଏଠାରେ ପ୍ରତିଦିନ ଭଗବାନଙ୍କ ମହାପ୍ରସାଦ ସମସ୍ତ ଭକ୍ତଙ୍କୁ ସମାନ ଭାବେ ବଣ୍ଟନ କରାଯାଏ। ଏହା ଭକ୍ତି, ସମତା ଓ ପ୍ରେମର ପବିତ୍ର ପ୍ରତୀକ। ଜଗନ୍ନାଥ ମନ୍ଦିର ସହିତ ଅନେକ ଅଦ୍ଭୁତ ରହସ୍ୟ ଜଡ଼ିତ ଅଛି। ମନ୍ଦିର ଶିଖରର ଝଣ୍ଡା ସବୁବେଳେ ପବନର ବିପରୀତ ଦିଗରେ ଫୁଲୁଥାଏ। ପୁରୀର ଶ୍ରୀ ଜଗନ୍ନାଥ ଧାମ ଭକ୍ତି ଓ ଆସ୍ଥାର ପବିତ୍ର ପ୍ରତୀକ। ଏଠାରେ ଆସିଲେ ପ୍ରତ୍ୟେକ ଭକ୍ତଙ୍କ ମନେ ଶାନ୍ତି